ଆମେ ସବୁ ପ୍ରକାର ଟୁ ହ୍ୱିଲର୍କୁ ଚେକ୍ କରିକି ଦେଖୁଛୁ, ଯେଉଁ ଗାଡ଼ିରେ କମ୍ପାନୀ ଦ୍ୱାରା ପ୍ରୋଭାଇଡ଼ ହୋଇଥିବା ସାଇଲେନ୍ସରକୁ ବାହାର କରିକି ଅଧିକା ସାଉଣ୍ଡ ପ୍ରଡ୍ୟୁସ୍ କରୁଥିବା ବିଭିନ୍ନ ପ୍ରକାର ସାଇଲେନ୍ସର ଲଗେଇକି ଯେଉଁ ପିଲାମାନେ ବୁଲାବୁଲି କରୁଛନ୍ତି, ତାଦ୍ୱାରା ପ୍ରଥମତଃ ସାଉଣ୍ଡ ପଲ୍ୟୁସନ୍ ହେଉଛି ଏବଂ ଲୋକେ ବି ଯେଉଁମାନେ ପେସେଣ୍ଟ ରହୁଛନ୍ତି ବୁଲେଟ୍ମାନଙ୍କରେ ଆପଣ ଦେଖିଥିବେ ବହୁତ ସାଉଣ୍ଡ ପ୍ରଡ୍ୟୁସ୍ କରିକି ଯାଉଛି, ତାଦ୍ୱାରା ହାର୍ଟ ପେସେଣ୍ଟମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି ଏବଂ ୟାକୁ ମଧ୍ୟ ସାଧାରଣରେ ଆଦୃତ କାମ ନୁହେଁ, ଏଣୁ ସେଗୁଡ଼ିକୁ ବର୍ତ୍ତମାନ ରେଡ୍ କରିକି ଧରାହେଉଛି। ଏହାଛଡ଼ା ଯେଉଁ ଗାଡ଼ି ନମ୍ବର ପ୍ଲେଟ୍ ନାହିଁ କିମ୍ବା ଯେଉଁଭଳି ନମ୍ବର ପ୍ଲେଟ୍ ଲାଗିବା କଥା ସେଭଳିଆ ନମ୍ବର ପ୍ଲେଟ୍ ନ ଲଗେଇକି ତା ଦେହରେ ବିଭିନ୍ନ ପ୍ରକାର ଛବି କରିକି କଲର୍ ଚେଞ୍ଜ କରିଦେଉଛନ୍ତି, ବାଇକ୍ରେ କ'ଣ ହ୍ୱାଇଟ୍ ଦେହରେ ବ୍ଲାକ୍ ଅକ୍ଷର ରଖିବା କଥା, ତା ବିଭିନ୍ନ ପ୍ରକାର କଲର୍ ଲଗେଇ ଦେଉଛନ୍ତି, ବିଭିନ୍ନ ପ୍ରକାର ଲେଖୁଛନ୍ତି ଯେଉଁଠିକି ନମ୍ବର ଦେଖାଯାଉନି ଅନ୍ୟ କିଛି ସେଥିରେ ଦେଖାଯାଉଛି। ଏହିସବୁ ଜିନିଷ ଗୁଡ଼ାକୁ ଆମେ ଧରିକି ଆଣୁଛୁ, ଯେଉଁ ଗାଡ଼ି ନମ୍ବର ପ୍ଲେଟ୍ ନାହିଁ ଆଦୌ ରେଜିଷ୍ଟ୍ରେସନ୍ ହୋଇନାହିଁ, ଏହିସବୁ ତିନିଟା କ୍ରାଇଟେରିଆରେ ବର୍ତ୍ତମାନ ଗାଡ଼ିଗୁଡ଼ିକ ଥାନା ଗଣା ହେଉଛି। ଆଉ ସେଇ ଯେଉଁ ସାଇଲେନ୍ସର ସାଉଣ୍ଡ ପ୍ରଡ୍ୟୁସ୍ କରୁଛି ସେଇ ସାଇଲେନ୍ସରକୁ ବାହାର କରିଦିଆଯାଉଛି, ନମ୍ବର ପ୍ଲେଟ୍ ଲେଖିଦେଉଛନ୍ତି ଏବଂ ରେଜିଷ୍ଟ୍ରେସନ୍ କରୁଛନ୍ତି ଗାଡ଼ି, ଏହିସବୁ ଗୁଡ଼ାକୁ ଆମେ ଏନ୍ସିଓର କରୁଛୁ। ଆଉ ଏଇ ଯେଉଁ ଚେକିଂ ରାୟଗଡ଼ାରେ ପୁରା ଏଇ ପ୍ରକାର ସାଇଲେନ୍ସର ନିଶ୍ଚିନ୍ନ ହେବା ପର୍ଯ୍ୟନ୍ତ ଏଇଟା ରହିବ।